नमस्कार जय श्री राम। आज ब्रेकफास्ट करवा दुबुजा फ्राए आउ पछू टे करवा खरा बेले मैंगो जेली सरी जाउची मैंगो लास्ट मैंगो जेली टे करदेवा झीपाई देखा मुझे दुबुजा फ्राए करची आ मैंगो जेली करची। आज ब्रेकफास्ट करवा दुबुजा फ्राए से दुबुजा नहीं जाइए माउस बड़ी टी बतरे देती पियाज कटा टमाटो कटा आलू आ गाजर काटी नहीं जाइए आपड़ जो पनीपरिया पकई पारे फूलकोबी बीन्स मटर थे पकई पारे मु केवल गाजर आलू आ मांस बड़ी दे दुबुजा फ्राए करी। मेरसुआ पत्र आनी जाइली बो सोरिष जीरा फुटे देती पियाज कंचा लंका पकई देती मुझे मेरसुआ पत्र टे देदेवी पकई नी पकईदे कोयला को पियाजटा टे भाजी हो टमाटो देदेवी टमाटो टे भाजी होगा को माउस बड़ी पकईदेली आलू गाजर पकईदेली गुंड गुंड अल्प कंचा लंका देती लंका गुंड अल्प देली देदेबा पछे टिके देबा आउ टिके भाजी देबा ए भलिकी सीझी गले जाइए दुबुजा देबा। टे भाजी होगा मीट मसला टे देदेबा बतुरई रखी आईने दुबुजा मुड़ी चूड़ा सब मिसिकी थिला पकईदेली रेडी हो गला दुबुजा फ्राए। अंडा सीझा है गुरुजी खाइबेनी दुबुजा फ्राए पसंद ना से अंडा सीझा आम हेल्ले गोटे गोटे पीस खाइबू बाबा को अंडा उपरे पियाज नहले चलुनी से निजे छड़िया लाई देखा जाऊँ मुहंडा हेलो एवरीवन आज सकाळु तो जलखिया सब सरला कौन होता मम्मी आज आम खाइलु अंडा दुबुजा फ्राए होता खिया सब सरला बाबा जाती बीडीपुर काम अच्छी आम ए माँ झील आमर अभियान बारिकानी जाऊँ ए अलिया गदारे निआ लगेवाई ताठू आगु प्लानिंग हो सारी पानी माने सिस्टम करदेचु पाइप लगे देचु बाल्टी पलैब अवस्था ढिला हो पुलिस केस करदे पड़सा लोक मैंने पानी माने पाइप पूरा लंबा करके लगे देचु बाल्टी धरिक जीवु फास्ट बाल्टी भर्ती करूँ तापर जाइए लगा स्टार्ट करूँ ना जो खरा को हाथ में झाईना पूरा बारी जलि आमर आमर कौन पड़ा ये लंबा पाइप लगे देचु मम्मी जी ऑन आ कर लगिगला पूरा लंबा पूरा जाइए पूरा बारिकानी जाए
ବାନ୍ଧି ଦେଇଛ ଆଉ ଲଗେଇନ ତମେ ଆଉ। ପାଣି ଆଇଲା ଏଟାରେ ଲଗେଇବା। ଏଇଟା ଯେହେତୁ ବାଉଁଶ ଗଛଟା ଅଛି, ଏଇଟା ମାନେ ଲାଷ୍ଟ ବାରିର ସେଇଟା ଆପୁଲିଟା ବାଉଁଶ ଅଛି ଯେ ସେଇଟା ଡର ଲାଗୁଛି ପୁରା ସାଙ୍ଗେ ସାଙ୍ଗେ ନିଆଁ ଧରିଦେବ ବୋଲି। ତାଙ୍କର ସେପଟ ସାଇଡ୍ ଧରିଦେବ। ହଁ ଏତେ ଉଠୁଛି, ବହୁତ ଥର ଆମେ ଏମିତି ହଇରାଣ ହେଇଯାଇଛୁ। ହଉ ଚାଲନ୍ତୁ ପ୍ରୋଗ୍ରାମ ଷ୍ଟାର୍ଟ କରିବା ଆଉ। ଏତିକିରେ ଆମର ଝାଳ ବାହାରିଲାଣି, କ'ଣ କରିବା ଆଉ ଆମେ। ସେକେଣ୍ଡ ଟୋଟାଲ ପକେଇବାକୁ ପଡ଼ିବ। ସିଆଡ଼େ ଜଲ୍ଦି ସେ ବାଲ୍ଟି କଟେ ଧରି ଫୋପାଡ଼ି ଦେଉନି। ବାଉଁଶ ପତ୍ର ସବୁ ପଡ଼ିକି ରହିଛି, ସେଟା ଲାଗିଲେ ନିଆଁ ଲାଗି ପଳେଇବ। ସିଆଡ଼େ ପକା ନା ବା, ଏଇଠି ପକା। ଏଇଠି ଯେଉଁ ଗଛ ମୂଳରେ ପକା। ସେ ଗଛକୁ ନିଆଁ ଧରୁଛି ନା, ପୋଡ଼ି ଯାଉଛି ଗଛଟା। ହଁ ସେ ତଡ଼ ପକା। ହଁ ହଁ ସେମିତି କରି ସେଇଟାକୁ ଆଡ଼େଇ ଦେଇଥିଲେ ସିଆଡ଼େ ହେଇଥାନ୍ତା ଅଲଗା ନଡ଼ିଆ ଭଙ୍ଗାଟାକୁ। ସିଆଡ଼େ ଲାଗି ନଡ଼ିଆ ଭଙ୍ଗାକୁ ଲାଗି ଚାଲୁ। ହଉ ଆମେ ଅଛି ଆରମ୍ଭ ହେଇଗଲାଣି। ଗୋଟେ ଲଗେଇଲି କେଡ଼େ ସାଙ୍ଗେ ସାଙ୍ଗେ ସିଏ ବଢ଼ିବ ଦେଖନ୍ତୁ। ଇଏ କାହିଁ ତୋର ବାଡ଼ି କ'ଣ ଦେଖୁଛୁ କାଳୁ? କାଳୁ କ'ଣ ଦେଖୁଛୁ? ନିଆଁ କେମିତି ଲାଗିଲାଣି? ନାଇଁ ଲୋ, ସେଇଠି ସେ ବାଡ଼ିଟା ନେଲାଣି ସେଇଟା। ଓହ ପାଖକୁ ଯାଇ ହେଉନି, ଖରା ଦିନକୁ ପାଖକୁ ଯାଇ ହେଉନି ଝିଅ। ତାଙ୍କ ବାପା ଝିଅ ଲାଗିଛନ୍ତି, ମୁଁ ଏଇଠି ଗଛରେ ପାଣି ଦେଉଛି। ଡରିକି ପାଣି ପକାଇଦେଲି, ସେଥିପାଇଁ ଭଲ ଭାବରେ ଜଳୁନି, ଧୂଆଁ ହେଉଛି। ତୁ କେଉଁଠି ଅଛୁ ଜଣାପଡ଼ୁନୁ। ଧୂଆଁ ମଧ୍ୟରୁ ତତେ ବଞ୍ଚେଇବାକୁ ପଡ଼ିବ, ରକ୍ଷା କରିବାକୁ ପଡ଼ିବ। ହଁ ଦେଖାଗଲୁ। ହଁ ବାବା ଛାନିଆରେ ଆଇକିରି ଲିଭେଇ ପକାଇଛନ୍ତି। ଆଉ ଜଳିବନି ଲିଭେଇ ଅଛି ଅଳିଆ। ଖରା ଆପଣମାନଙ୍କ ସିଆଡ଼େ କେମିତି ହେଉଛି? ଆମର ତ ଇଆଡ଼େ 45 ଡିଗ୍ରୀ। ଆହୁରି ବାବା 12 ଘଣ୍ଟାକୁ ଯାଉଛନ୍ତି ବ୍ୟାଙ୍କକୁ, କାମ ଅଛି ଯେ କ'ଣ କହିବି। ମୁଁ ବାହାରକୁ ବାହାରିବନି, ତାଙ୍କେ ଖରାରେ ଯିବେ ବୁଗୁଡ଼ା ପୁରା। ଆଉ ଆଜି ତ କେତେ ବଡ଼ କାମ କରିଦେଲୁ, ବାରିକାନି ଯାଇକି ନିଆଁ ଲଗେଇଲୁ ଏତେ ଖରା ପାଗରେ, ବଇକିରି ଲିଭେଇଲୁ ସେରା ବସିକିରି। ତାପରେ ଏବେ ଆସିକିରି ଗାଧା ପାଧା ହେଇକିରି ସବୁ ରେଡ଼ି ହେଇଯାଇଛୁ। ଏବେ ଚାଲିଛି ଲଞ୍ଚ ପାଇଁ। ଆଉ ଏବେ କରାହେଉଛି ଜେଲି, ମ୍ୟାଙ୍ଗୋ ଜେଲି ପରା ହେ, ମ୍ୟାଙ୍ଗୋ ଜେଲି ଚାଲିଛି। ମ୍ୟାଙ୍ଗୋ ଜେଲି କଲେ ଖାଇବା। ଆଉ ଲଞ୍ଚ କ'ଣ କ'ଣ ହେବ ଦେଖେଇବି ମୁଁ ଆଜି। ମ୍ୟାଙ୍ଗୋ ଜେଲି କରିବି। ଆମ୍ବ ତ ସରି ଆସିଲାଣି, ସେଥିପାଇଁ 3ଟା ଆମ୍ବ, ଛୋଟ ଆମ୍ବ 3ଟାରୁ ରସ କାଢ଼ି ନେଇଯାଇଛି। ସେଥିରେ ଚିନି ଦେବି ଆଉ କର୍ଣ୍ଣଫ୍ଲୋର୍ 2 ଚାମଚ ପାଣିରେ ଗୋଳିକି ଦେବି।
ଚିନିଟା ଏବେ ଦେଇକି ଗୋଳେଇ ଦେବୁ। ଟିକେ ଫୁଟିଲେ କର୍ଣ୍ଣଫ୍ଲାୱାରଟା ଗୋଳେଇ ଦେଇଦେବା। ଚିନି ଦେଇଥିଲି, ଏଇଟା ହେଇଗଲାଣି, ଫୁଟିଗଲାଣି। କର୍ଣ୍ଣଫ୍ଲାୱାର ଗୋଡ଼ିକି ଦେଇଦେବା। ये तो ହେଇଗଲା ଥଣ୍ଡା। ଏଇଟା ଗୋଟେ ଥିଲା ପ୍ଲାଷ୍ଟିକଟା ଦେଇଦେଇଛି ଏଥିରେ। ଆଉ ଏଇଟା ଫ୍ରିଜରେ 2 ଘଣ୍ଟା ପାଇଁ ରଖିନେବା, ତାପରେ ଦେଖିବା କେମିତି ହେଉଛି। ଏବେ ଆମର ଖାଇବା ଟାଇମ୍ ହେଇଗଲାଣି। କେତେଟା ତ ଜାଣିଥିବେ, 3ଟା 4ଟା ନା ଆଜି କେତେଟା ହେଇଛି? ଆଜି 2ଟା ହେଇଛି। ଟିକେ ଜଲ୍ଦି ଖାଇଦେଲୁ। ବାବା ଯାଇଛନ୍ତି ହେରି ବୁଗୁଡ଼ା। ଆମେ ଜଗିବୁ, କ'ଣ କରୁ, ଭୋକ ହେଲାଣି ତ ଖାଇଦେବୁ। ଆଜିର ଆମର ଡିଶ୍ ହେଉଛି ଭାତ, ଶାଗ, ଛତୁ ଭଜା, ସାଲାଡ଼, ଡାଲି ଆଉ ଆମ୍ବ। ଆମ୍ବ ମ୍ୟାଣ୍ଡେଟୋରୀ। ଆଉ କେତେ ଦିନ ପାଇଁ ସରିଛି। ଏଇଟା ଆଇର ଟ୍ରେ, ଏଇଟା ମୋର ଟ୍ରେ, ଆଉ ତମର ଟ୍ରେ। ଅନ୍ଧାର ଆସିଛି, ବୁଢ଼ୀ ପିଲାଟାକୁ ଖୁଆଇବାକୁ ପଡ଼ୁଛି। ମୋର ହାତ କାଟି ଯାଇଛି ଆଜି ନିଆଁ ଲଗେଇକି ଏଇଠି, ସେଥିପାଇଁ ପୋଡ଼ୁଛି, ସେଥିପାଇଁ ଖୁଆଇବା କଥା। ଆଉ ସେମିତି କିଛି ନାହିଁ। ମୁଁ ନହେଲେ ନିଜେ ହିଁ କୁହେ। ମୁଁ ହଷ୍ଟେଲରେ ବୋଧେ ନିଜେ ଖାଉଛି ନା ତମେ ଯାଉଛ ମୋ ସହିତ ହଷ୍ଟେଲରେ ଖାଇଦେଉଛି। ନିଆଁ ଭାତ ଯୋଡ଼େ ପରେ ଆଣିକି ଖାଇଦେଉଛି ସାଙ୍ଗେ ସାଙ୍ଗେ। ବାପା ଝିଅ ଠକୁଛି, 2 ଜଣ। ମୋ ବାପାକୁ କିଛି କହିବନି। ଏଇଟା ହେଲେ ଗୋଟେ ଠକଟା, ଭାତ ଛାଡ଼ି କୁଟି ପଚାରୁନି। ଏଇଟା କେତେ ସୁନ୍ଦରଟା ବୋଲେ। ଆଇଟା ଏବେ ସୁନ୍ଦର ଦୁଛି, ତା ଟାଇମରେ କେଡ଼େ ସୁନ୍ଦର ନ ଦୁସୁଥିବ। ଏବେ ସୁନ୍ଦର ଆଗ ଭଲ ନଥିଲେ। ତା ଟାଇମରେ ଆହୁରି କେଡ଼େ ସୁନ୍ଦର ନ ଦୁସୁଥିବ। ସେତେବେଳେ ଫଟୋ ଦେଖିଛୁ ନା ତୁ? ସେତେବେଳେ ଦେଖିଛୁ ନା ଇଏ? ଦେଖିଛି, ମତେ ଏବେ ଭଲ ଫଟୋ ଦେଖିଛୁ ଅଜା ସାଙ୍ଗରେ ଯୋଉ ଛାତ ଉପରେ? ସେତେବେଳେ ପଟେଇକିରି କୁଣ୍ଡେଇକିରି ସେତେବେଳେ ଏଇଠିକି ଟୋପ ଲଗଉ। କେତେଟା ପସ୍ତ ପାଇଦିଅ ଖାଇନ ମୁଁ ଆଉ ଟିକେ ହଜାର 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 କି ଭାଗ୍ୟ କହିବେ। ଖାଇବା ପିଆଟାକୁ ମିନେ ଚାକିରି କରିଦେଲେ। ଚାକିରି ଦେଖିନୁ? ଚାକିରି 2 ପିଲା ହେଇଥିବ ବୋଲେ କଳା ହେଲେ ଅଜା ମାଡ଼ କଥା ଲାଗିଥିଲେ ବବୁଲ ମୋର ଅଛୁ ନା ଅନ୍ନରେ କହୁଛନ୍ତି ନା ଚିଠି ଆଉନଥିଲା, ଚିଠି ଲେଖିବା ଲାଗୁଥିଲା ବୋଲି ବାହାରିଗଲି। କେଉଁ ଦେଖିବାର? ଚିଠି ଚିଠି ଲେଖିବା ଲାଗୁଥିଲା ବୋଲି ବାହାରିଗଲି। ପାଠ ଟିକେ ପଢିଥିଲି। ବେଲେ ଭାଇ କହୁଛନ୍ତି ହଁ ହେ ତମେ ନହେଲେ ବେଶୀ ବଡ଼ ପାସ୍ ହେଇଯାଇଥିଲ, ଚିଠି ଧରିକି ଯାଉଥିଲ, କପି ଧରିକି ଆହୁରି କହୁଛନ୍ତି। ଖାଇକି ଉଠିଲୁ, ଟିକେ ଗଡ଼ୁଥିଲୁ, ପାଗଟା କେମିତି ଖରା କରିଥିଲା, ସାଙ୍ଗେ ସାଙ୍ଗେ ଚେଞ୍ଜ କରିଦେଲା ପୁରା। ଧାଇଁ ଯାଇକି ଆମ୍ବ ଗୋଟେଇକି ଆଣିଲି, ସାଙ୍ଗେ ସାଙ୍ଗେ ବର୍ଷା ପକେଇଦେଲା। ଏଡ଼େ ଜୋରେ ପବନ। ମେଘ ମେଘ ପୁରା, ବର୍ଷା କିଛି ନାହିଁ ମାତ୍ର। ପବନ ଏଡ଼େ ଜୋରେ। ବାବା ଯାଇଛନ୍ତି, କେତେବେଳେ ଆଇବେ କେଜାଣି। ବିଜୁଳି ଘଡ଼ଘଡ଼ି। ଫ୍ୟାନ୍ ଲଗେଇକି ଏମିତି ଏଠି ବସିଛୁ ଆଉ। ଖାଲି ଧୂଳି ବାଲି ମାଟି ବାସ୍ନାଟା, ମାଟି ହେଲେ ଓଦା ହେଲାନି, ଏମିତି ବର୍ଷା ହେଲା। ମେଘ ଯେ ମେଘ। ଗୁଡ୍ ଇଭିନିଂ। ଆଜି ସନ୍ଧ୍ୟା ସନ୍ଧ୍ୟା ଟାଇମ୍ରେ ଆଜି ଲାଇନ୍ ତ ପଳେଇଛି। ଜେଲି ଯେଉଁ ସକାଳେ କରାହେଇଥିଲା ହେଇଯାଇଛି, ଟିକେ ଏମିତି ଥଳ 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 ହେଉଛି। ଆଇ ଟିକେ ଟେଷ୍ଟ କର। ଲାଇନ୍ ନଥିଲା। ଓ ମାଇ ଗଡ୍, ହାପି ବର୍ଥଡେ ଟୁ ୟୁ। କୁହ, ତମେ କୁହ, ତମେ ଚାଖ ଫାଷ୍ଟ।
इनको मुंड खर्च भल कर अरे बोले बासना काम खाली गोलू मत पड़ছে बोले गोलू मत फलमर्च किछि पकई गुलमर्च पड़नी तो ना किछि पड़नी लास्ट को आंबर टेस्टेड लाଗୁଛି हां जाडा ନାଇଁ ମିଠା ଠିକ୍ ଅଛି ଠିକ୍ ଅଛି ଭଲ ଲାଗୁଛି ଭଲ ଅଛି टेस्टी मुहटाକୁ ପୁରା ଇଏ କରି ଟେଷ୍ଟି କହୁଛନ୍ତି आजर ब्लॉग एतिक रहा नेक्स्ट टाइम आउ कौन ब्लॉग आनी रही जय श्री राम भल लगे लाइक शेयर सब्सक्राइब करदे सब्सक्राइब करूँ बेले मत मोटिव मिल डेली ब्लॉग पकड़ापी मुझे डेली ब्लॉग पकाऊँगी से सपोर्ट करूँ बाय।